ଶ୍ରୀକୃଷ୍ଣ ପ୍ରୀତିର ପରାକାଷ୍ଠା ପ୍ରଦର୍ଶନ ନିମିତ୍ତ ଶ୍ରୀମତୀ ରାଧାରାଣୀଙ୍କର ବାମ୍ୟ ସ୍ୱଭାବ, ସେ ବାମ୍ୟ ସ୍ୱଭାବର ପ୍ରେମରେ ହିଁ କୃଷ୍ଣ ସର୍ବାଧିକ ବଶୀଭୂତ। ଅଭୟପଦ ହେଇ ସୁଦ୍ଧା ରାଧାଙ୍କର ପ୍ରେମ ବିଚ୍ୟୁତିର ଭୟରେ ସର୍ବଦା ସନ୍ତ୍ରସ୍ତ। ଏପରି ରହସ୍ୟପୂର୍ଣ୍ଣ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କର ଲୀଳା ହେଉଛି ଏପରି ରହସ୍ୟପୂର୍ଣ୍ଣ ଲୀଳା। ଦକ୍ଷିଣ ସ୍ୱଭାବ ହେଉଛନ୍ତି ଚନ୍ଦ୍ରାବଳୀ। ଦକ୍ଷିଣ ସ୍ୱଭାବ ଚନ୍ଦ୍ରାବଳୀ ପ୍ରଭୁଜୀଙ୍କର ପ୍ରେମ ରାଧାଙ୍କର ସମକକ୍ଷ ନୁହେଁ, ହେଇପାରିବ ନା, ହେଇପାରେ ନା। ସେଥିପାଇଁ ଗୌଡ଼ୀୟ ଗଣ ସର୍ବଦା ଶ୍ରୀ ରାଧାଙ୍କର ଆନୁଗତ୍ୟ କରିଥାନ୍ତି। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଏ ହେଉଛି ରାଧାଙ୍କର ଆନୁଗତ୍ୟରେ, ରାଧାଣୀଙ୍କର ଆନୁଗତ୍ୟରେ ସେବା ହୁଏ। ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ରାଧା ଭାବ ଅଙ୍ଗୀକାର କରି ରାଧାଙ୍କର ଭାବ କାନ୍ତି, ଯେ ନିଜେ କୃଷ୍ଣ ସେ ରାଧାଙ୍କର ଭାବ କାନ୍ତି ଅଙ୍ଗୀକାର କରି ଗୌର ରୂପରେ ପ୍ରକଟିତ ହେଇଥିଲେ। ସେଇ ସେବାର କଥା ପ୍ରଦର୍ଶନ କରିଛନ୍ତି ରାଧା ଭାବରେ। ରମ୍ୟା କାଚିତ୍ ଉପାସନା ବ୍ରଜବଧୁ ବର୍ଗେଣ ଯା କଳ୍ପିତା, ଏ ମହାପ୍ରଭୁଙ୍କର କଥା। ବ୍ରଜବଧୂମାନେ ବ୍ରଜାଙ୍ଗନାମାନେ ଗୋପୀଗଣ ଗୋପୀମାନେ ଯେପରି ସେବା କରୁଥିଲେ ରାଧାରାଣୀଙ୍କର ନୃତ୍ୟରେ, ତଦ୍ରୁପ ସେବା କୃଷ୍ଣଙ୍କର କରାଯିବ। ଏ ହେଉଛି ଅନୁକୂଳୀନ ଅନୁକୂଳ କୃଷ୍ଣ ଅନୁଶୀଳନାଙ୍ଗାର ଏକଥା ଭାବୁଛି। ଏ କଲି କୃଷ୍ଣ ଦ୍ୱାରକେଶ କୃଷ୍ଣ ମଥୁରେଶ କୃଷ୍ଣ, ଏପରିକି ଚନ୍ଦ୍ରାବଳୀର କୃଷ୍ଣ ମଧ୍ୟ ସେମାନଙ୍କର ଅନୁକୂଳ କୃଷ୍ଣ ନୁହନ୍ତି ଗୌଡ଼ୀୟମାନଙ୍କର। ଗୌଡ଼ୀୟ ଗଣଙ୍କର ପ୍ରୟୋଜନ ତତ୍ତ୍ୱ ଆଚାର୍ଯ୍ୟ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ପ୍ରଭୁ କହିଛନ୍ତି, ଶ୍ରୀକୃଷ୍ଣ ଏକାକୀ ରହି ଯଦି ପୁନଃ ପୁନଃ ଆମକୁ ଆହ୍ୱାନ କରନ୍ତି, ତଥାପି ଆମେ ତାହାଙ୍କ ନିକଟକୁ ଯିବା ନା, ନା ଯିବା ନା। ଦାସ ଗୋସ୍ୱାମୀ ଏକଥା କହୁଛନ୍ତି, ଏକଲି କୃଷ୍ଣ ସେ କଥା କହିଲେ। ଶ୍ରୀକୃଷ୍ଣ ଯଦି ଏକାକୀ ରହି ପୁନଃ ପୁନଃ ଆମକୁ ଆହ୍ୱାନ କରନ୍ତି, ତଥାପି ଆମେ ତାଙ୍କ ନିକଟକୁ ଯିବା ନା। ତାହାଙ୍କ ସାଙ୍ଗରେ ଯଦି ବୃଷଭାନୁ ସୂତାଙ୍କୁ ଦେଖିବାକୁ ପାଇବୁ, ତାହେଲେ ଆହ୍ୱାନ ନ କଲେ ସୁଦ୍ଧା ପବନ ଅପେକ୍ଷା ଦ୍ରୁତ ଗତିରେ ସେଟାକୁ ଛୁଟି ଯିବୁ ଆମେ। ଏଇ ତାତ୍ପର୍ଯ୍ୟ ଏ ଦାସ ଗୋସ୍ୱାମୀ ରଘୁନାଥ ଦାସ ଗୋସ୍ୱାମୀ କଥା କହୁଛନ୍ତି। ଅବଶ୍ୟ ଅନୁକୂଳ କୃଷ୍ଣଙ୍କର ଏସବୁ ବିଚାର ସର୍ବସାଧାରଣର ବୋଧଗମ୍ୟ ନୁହେଁ, ସାଧାରଣ ଲୋକ ବୁଝିପାରିବ ନାହିଁ। ଗୃଢ ତତ୍ଵ ଏଗୁଡ଼ାକ ପ୍ରସଙ୍ଗ କ୍ରମେ ମୁଁ କହିଲି। ଆମର ଶ୍ରୀ ଚୈତନ୍ୟ ଚରିତାମୃତ ଆଲୋଚନା ବେଳେ ରାଧାରାଣୀଙ୍କର ରାଧା ତତ୍ତ୍ୱ ଯେତେବେଳେ ଆସେ, ସେତେବେଳେ ଆମେ ଏ କଥା ବିଷୟରେ ବିଶେଷ ଆଲୋକପାତ କରୁ। ଚୈତନ୍ୟ ଚରିତାମୃତ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି, ହଁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି, ସେ ସାଧାରଣ ଲୋକଙ୍କ ପାଇଁ ନୁହେଁ, ସେଟା ସାଧାରଣ ଲୋକର ବୋଧଗମ୍ୟ ନୁହେଁ ବୋଲି କୁହାଯାଉଛି। ଯେଉଁମାନେ ନିବୃତ ଅନର୍ଥ ହେଇ ବର୍ଣ୍ଣାଶ୍ରମ କର୍ମାର୍ପଣ ଆସକ୍ତି ଶୂନ୍ୟ କର୍ମ କର୍ମ ମିଶ୍ରା ଭକ୍ତି ଜ୍ଞାନ ମିଶ୍ରା ଭକ୍ତି ସ୍ତବମାନ ଅତିକ୍ରମ କରିଛନ୍ତି, ବେଦ ବେଦାନ୍ତ ଉପନିଷଦ ଗୀତା ମହାଭାରତୀର ବିଚାର ଅତିକ୍ରମ କରିଯାଇଛନ୍ତି, କରି ଅନ୍ୟାଭ୍ୟାସ୍ତା ଶୂନ୍ୟ କର୍ମ ଜ୍ଞାନ ଆଦି ଅନାବୃତ ହୋଇ ସୁଧା ଭକ୍ତିରେ ପ୍ରବେଶ କରିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁମାନେ ଅପ୍ରାକୃତ ପ୍ରେମର ପରାକାଷ୍ଠା ଶୃଙ୍ଗାର ରସସ୍ଥ ପରକିୟା ବିଚାର ଅନୁସାରେ ବୃଷଭାନୁଷ ତାଙ୍କର ଦାସ୍ୟ ହେବାକୁ ସମର୍ଥ, ଅନୁକୂଳ କୃଷ୍ଣଙ୍କର ବିଚାର ସେଇମାନଙ୍କର ଗୋଚରୀଭୂତ ହେବ, ନଚେତ ଅନ୍ୟମାନଙ୍କର ହେଇପାରିବ ନାହିଁ। ବାପା ଏ ବୁଢ଼ କଥା, ଏଇଟା ସହଜ ପାଠ ନୁହେଁ, ଏତେ ସହଜ କଥା ନୁହେଁ ଏଇଟା, କାରଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି ଇଏ ତା ପ୍ରାଇମେରୀ କଥା ନୁହେଁ କି ସେକେଣ୍ଡାରୀ କଥା ନୁହେଁ କି ପ୍ରି ୟୁନିଭର୍ସିଟି କଥା ନୁହେଁ କି ଡିଗ୍ରୀ କୋର୍ସ କଥା ନୁହେଁ, ବିୟଣ୍ଡ ଦ୍ୟାଟ୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି ଏଇଟା ଏ ଅତି ଗଭୀର କଥା, ସେଇମାନଙ୍କର ଗୋଚରୀଭୂତ ହେବ, ନଚେତ ଅନ୍ୟମାନେ ଏଇଟା ବୁଝିପାରିବେ ନା, କିଛି ଆମେ ସେଥିରେ ଢୁକି ପାରିବେ ନା, ସ୍ପର୍ଶ କରିପାରିବେ ନା, କିଛି ସ୍ପର୍ଶ କରିପାରିବେ ନା। ଆଗ ଶ୍ରୀ ରାଧାଙ୍କର ନିଜ ଜନ ଶ୍ରୀଲ ଭକ୍ତି ବିନୋଦ ଠାକୁର
ଏଇ ଅନୁକୂଳ କୃଷ୍ଣଙ୍କର ବିଚାର ପ୍ରଦର୍ଶନ କରିଛନ୍ତି। ହୈବ ରାଧାର ଦାସୀ, ହୈବ ରାଧାର ଦାସୀ ଗୋପୀନ ଠାକୁର କହିଛନ୍ତି। ତାଙ୍କର ଶରଣାଗତି ଗୀତାବଳୀ ଗୀତମାଳା କଲ୍ୟାଣ କଳ୍ପତରୁ ପ୍ରଭୃତି ଅନୁକୂଳ କୃଷ୍ଣଙ୍କର ଗୀତିରେ ଅଳଙ୍କୃତ କିନ୍ତୁ ଭକ୍ତିବିନୋଦ ଠାକୁରଙ୍କର ଅନୁକୂଳ କୃଷ୍ଣ ସ୍ୱୟଂ ଅନୁକୂଳାର ବିପ୍ରଲମ୍ବ ପ୍ରେମ ବୈଚିତ୍ର୍ୟ ପ୍ରଦର୍ଶନ କଳ୍ପେ ଶ୍ରୀଧାମ ମାୟାପୁରରେ ଆବିର୍ଭୂତ ହୋଇଥିଲେ ଗୌରାଙ୍ଗ ରୂପରେ। ଏଥିନିମିତ୍ତ ଏହି ସ୍ଥାନରେ ଅନୁକୂଳ କୃଷ୍ଣାନୁଶୀଳ ନାଗାର ପ୍ରତିଷ୍ଠିତ ହୋଇଛି। ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ଶ୍ରୀ ମହାପ୍ରଭୁ ରାମାନନ୍ଦ ରାୟ ରାମାନନ୍ଦ ମହାପ୍ରଭୁ ଭିତରେ ବାର୍ତ୍ତାଳାପ ଯେତେବେଳେ ସଂଳାପରେ ଅନୁକୂଳ କୃଷ୍ଣାନୁଶୀଳ ଦିଦୀପ୍ୟମାନ ହୋଇଛି। ଏହି ଗୁଣତତ୍ଵ ଆମର ପ୍ରସଙ୍ଗ କ୍ରମେ କହିଲି ସେଇମାନେ ଅନୁକୂଳ କୃଷ୍ଣାନୁଶୀଳନ କରୁଛନ୍ତି, ନଚେତ ଅନୁକୂଳ କୃଷ୍ଣାନୁଶୀଳନ କହିବା ସହଜ କଥା ନୁହେଁ। ଅନେକ ମନେ କରନ୍ତି ଯେ ବ୍ୟକ୍ତି କୃତ୍ରିମ ଭାବରେ ଲୋଭନୀୟ ବସ୍ତୁର ସଙ୍ଗ ତ୍ୟାଗ କଲେ ଶାନ୍ତି ସମଦର୍ଶିତା ନିରହଙ୍କାରତ୍ଵ ନିର୍ବିବାଦତ୍ଵ ଆକାଂକ୍ଷା ମମତାରାହିତ୍ୟ ପ୍ରଭୃତି ସଦ୍ଧର୍ମର ଅଧିକାରୀ ହଏ। କେତେକ ଏପରି ମନେ କରନ୍ତି କୃତ୍ରିମ ଭାବରେ ଯଦି ଏଗୁଡ଼ାକ ହେଇପାରିଲେ କହୁଛନ୍ତି, କିନ୍ତୁ କୃତ୍ରିମ ଭାବରେ ମନଧର୍ମ ଦ୍ୱାରା ସେ ଚେଷ୍ଟା ସ୍ଥାୟୀ ହୁଏ ନା, ସ୍ଥାୟୀ ହୁଏ ନା। କେବଳ ମାତ୍ର ଅନୁକୂଳ ଭଗବତ ଅନୁଶୀଳନ ପ୍ରଭାବରେ ହିଁ ନିର୍ମସ୍ଥରତା ଓ ସାଧୁତା ଆତ୍ମଧର୍ମରେ ପ୍ରକାଶିତ ହୋଇ ଚିତ୍ତ ନିର୍ମଳ କରି ଢଙ୍ଗ କଲେ ବାହ୍ୟ ଢଙ୍ଗ କଲେ ହେବ ନା, ଲୋକ ଦେଖାଣିଆ ଢଙ୍ଗ କଲେ ହେବ ନା, କୃତ୍ରିମ ଢଙ୍ଗ କଲେ ହେବ ନା, ଏଇଟା ସ୍ୱାଭାବିକ ଜିନିଷ, ଢଙ୍ଗରେ ଚଳିବ ନା। ଏଇଟା ଜାଗତିକ ଉଚ୍ଚାବଚ ଭାବ ପ୍ରଦର୍ଶନରେ ପ୍ରଲୁବ୍ଧ ବା ବିରାଗଯୁକ୍ତ ହେବାକୁ ମଧ୍ୟ ପଡ଼େ ନା। ପ୍ରାକୃତ ଦର୍ଶନର ଅର୍ଥାତ୍ ଯେ ଦୃଷ୍ଟିରେ ଆତ୍ମଭୋଗ ମୂଳରେ ବସ୍ତୁର ଅଧିଷ୍ଠାନ ପରିଲକ୍ଷିତ ହୁଏ ତାଦୃଶ ଦୃଷ୍ଟିର କୈଙ୍କର୍ଯ୍ୟରୁ ଅବସର ପାଇଲେ ଜୀବ ନିର୍ଦ୍ୱନ୍ଦ ନିଷ୍ପରିଗ୍ରହ ନିରହଙ୍କାର ସମଦର୍ଶୀ ହୋଇ ଭଗବତ ଅନୁଶୀଳନ ରତ ହଏ। ଏହା ହିଁ ପରମ ଶାନ୍ତିର ସୃଷ୍ଟି ଓ ନିତ୍ୟ ଆଦର୍ଶ। ମୋଟାମୋଟି କଥା ହେଉଛି, ଶେଷ କଥା ହେଉଛି, ଏ ପ୍ରକାର ସାଧୁ ଶୁଦ୍ଧ ଭକ୍ତ ଶୁଦ୍ଧ ବୈଷ୍ଣବ ଯାହାଙ୍କର ଅନ୍ୟ ଅଭିଳାଷ ନାହିଁ, ଯେ ରାଧାରାଣୀଙ୍କର ଆନୁଗତ୍ୟରେ ମହାପ୍ରଭୁ ଯେଉଁ ଆନୁଗତ୍ୟ କଥା କହିଛନ୍ତି, ମହାପ୍ରଭୁଙ୍କ ଧାରାରେ ଆସୁଥିବା ପ୍ରିୟ ଅତି ମହାପ୍ରଭୁଙ୍କର ଅତି ପ୍ରିୟ ଅନୁଗତ ଜନ ବୈଷ୍ଣବଙ୍କର ସଙ୍ଗ ପ୍ରଭାବରେ ତାଙ୍କର ସଙ୍ଗ ତାଙ୍କର କୃପା ଲାଭ କଲେ ଇଏ କିଛି ଲାଭ ହେଇପାରିବ, ନଚେତ ହେଇପାରିବ ନା।